ଆପଣ ଜାଣନ୍ତି କି ପ୍ରଭୁ ଭୋଗରେ ନୁହେଁ ଭକ୍ତିରେ ଖୁସି ହୁଅନ୍ତି। ପବିତ୍ର ଧାମ ପୁରୀରେ ପ୍ରତିଦିନ ଭକ୍ତମାନଙ୍କର ଭିଡ଼ ଲାଗିଥାଏ। ସେଠାରେ ଥିଲେ ପ୍ରଭୁ ଜଗନ୍ନାଥ ତାଙ୍କ ଅଦ୍ଭୁତ ଆକୃତିରେ। ଏକ ଦିନ ଏକ ଗରିବ ଭକ୍ତ ଆସିଲେ। ହାତରେ ଥିଲା କେବଳ ଶୁଖିଲା ଭାତ। ଲୋକମାନେ ହସି କହିଲେ, ଏହା ପ୍ରଭୁଙ୍କୁ ଦେବା ଯୋଗ୍ୟ ନୁହେଁ। କିନ୍ତୁ ସେ ଭକ୍ତ ଭୟ କଲେ ନାହିଁ, ଭକ୍ତିରେ ଭୋଗ ଅର୍ପଣ କଲେ। ସେହି ରାତିରେ ରାଜା ସ୍ୱପ୍ନରେ ଦେଖିଲେ ପ୍ରଭୁ ହସୁଛନ୍ତି। ପ୍ରଭୁ କହିଲେ, ଆଜି ମୁଁ ସବୁଠୁ ସ୍ୱାଦିଷ୍ଟ ଭୋଗ ଖାଇଲି। ରାଜା ଆଶ୍ଚର୍ଯ୍ୟରେ ପଚାରିଲେ, କେଉଁ ଭୋଗ ପ୍ରଭୁ? ପ୍ରଭୁ କହିଲେ, ସେହି ଗରିବ ଭକ୍ତଙ୍କର ଭକ୍ତି। ପରଦିନ ସକାଳେ ମନ୍ଦିରରେ ଚମତ୍କାର ଘଟିଲା। ପ୍ରଭୁଙ୍କ ଓଠ ପାଖରେ ଭାତର ଚିହ୍ନ ଦେଖାଗଲା। ସବୁଏ ଅବାକ୍। ରାଜାଙ୍କ ଆଖିରେ ଲୁହ ଆସିଗଲା। ସେ ବୁଝିଗଲେ ପ୍ରଭୁ ଧନକୁ ନୁହେଁ ଭକ୍ତିକୁ ଦେଖନ୍ତି। ଆଜି ମଧ୍ୟ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସମାନ ଭାବେ ଭଲ ପାଉଛନ୍ତି। ପ୍ରଭୁଙ୍କ ପାଇଁ ଭୋଗ ନୁହେଁ ଭକ୍ତି ହିଁ ସବୁକିଛି।